नमस्कार आज टॉप 5 को स्वागत करुछे मु विभ्रंजन एबा सुंदर खबर अभियान को आगु बढाइबा तीर्तोल पई केंद्र मंत्री धर्मेंद्र प्रधान को निर्वाचनी प्रचार राज्य बीजेपी कार्यालय रु वर्चुअल रैली जरिया रे संबोधन कले धर्मेंद्र प्रधान बीजेडी एवं राज्य सरकार को टारगेट करिसेंती धर्मेंद्र प्रधान कोविड चिकित्सा रे अवहेला राज्य रे चरम रे पहुंची छि आयुष्मान योजना लागू होइथिले समस्या होइ नथांता बोली कहिसेंती केंद्र मंत्री गत 3टी उपनिर्वाचन रे देथिबा प्रतिश्रुति पालन करिनी बीजेडी एठी बाटो मारणा एवं ठकुथिबा सरकार चली छि उपनिर्वाचन रे लोके यहारो सठिक जवाब देबे बोली कहिसेंती धर्मेंद्र शिक्षक एवं किराणी दुर्नीति करी कोटिपति हेउछंती बड़ बड़िया कोन दुर्नीतिग्रस्त नुहंती सेई बड़ पंडा माने किए बोली प्रश्न करिसेंती धर्मेंद्र चिटफंड मामू भणजा घाई एवं खणी दुर्नीति कथा उठाई केंद्र मंत्री धर्मेंद्र प्रधान यासो से कहिसेंती कांग्रेस को समर्थन अर्थ बीजेडी को विजयी कराइबा मोदी पठाउथिबा टंका एठी दुर्नीति रे लागुछि मोदी को सहायता टंका को बांटी पारु नहंती राज्य सरकार राज्य रे संवेदनहीन एवं बेदर्दी सरकार चालीछि बोली कहिसेंती धर्मेंद्र प्रधान प्रमोद कोरोना बेले अवस्था कौन है आज भी भुवनेश्वर सहर रे राज्य राजधानी रे स्वास्थ्य अवस्था कौन जगतसिंहपुर जिला रे स्वास्थ्य अवस्था कौन मालकानगिरी रे कलाहांडी रे मयूरभंज रे सुंदरगढ़ रे बालेश्वर रे ढेंकानाल रे अनुगुल रे आज स्वास्थ्य सेवार अवस्था कौन 20 वर्ष भीतर भी चिकित्सा व्यवस्था लोकों को संभालिबा पई ही परला नहीं संवेदनहीनतार प्रकाष्ठ देखिबा पई मिलिला टंकार तो अभाव नथिला 22,000 कोटी टंका नरेंद्र मोदी ओडिशा पई पठाई चंती केवल कोरोना समय रे विभिन्न उपाय रे ओडिशा रे नरेंद्र मोदी कर अनुजाई मानकर सरकार नहीं भेदभाव देखा गला नहीं राजनीति ऊपर उठे के ओडिया लोक मानकर दायित्व नवा पाई कोरोना बेलर कथा कौन हला विभिन्न जागरे सोशल मीडिया रे छोटो छोटो पिला मानकर आकुल निवेदन आकुल क्रंदन आवेग चित्र देखिबा पाई मिलिला जे मो बापा को हॉस्पिटल नहीं जाओ सरकार का पाखरे संवेदनशील नथिला संवेदनहीनतार पराकाष्ठ देखा गला अव्यवस्था आज चरम रे पहुंचि स्वास्थ्य सेवारे मु एकदा कहिबे नहीं जे केंद्र रे बसी के आमे सब विषय रे घिओ मोह बोहिछु किंतु संवेदनशीलतार अभाव नथिला ओडिशारु अनेक लोक अनुमान रे पक्का पक्की 30 लाख लोक बाहर राज्य रे काम करुचंती जाइकी ये प्रमाण अछि अनेक लोक ओडिशा बाहर अछंतार प्रमाण पर्यंत आसी पारि नै कोरोना आर महामारी बेले से लोक माने ओडिशा को फेरले केंद्र ट्रेन उपलब्ध करैला जेतले फेरी के जीवा पाई चाहिले सत्यबेले भी ट्रेन उपलब्ध करैला तांकु एटी रहिबा पाई खाइबा पीबार पैसा लगा देला प्रवासी श्रमिक मानकु काम करिबा पाई प्रधानमंत्री विशेष रोजगार योजना आरंभ करला ओडिसा रे कोन में विफल हला परिवर्तन को द्वारा देश रे तीर्थोल उपनिर्वाचन ओडिसा रे आगामी दिन रे जो परिवर्तन होबा को जाउची तार पुनादि तार फाउंडेशन तीर्थोल उपनिर्वाचन रे पड़िबो आगामी 3 तारीख दिन विकास रे ग्वाही देउथुबा विजु जनता दल सरकार रो पर्दाफाश होबा को जाउची सेपटे बिहार सासाराम निर्वाचनी प्रचार करिसेंती प्रधानमंत्री नरेंद्र मोदी एनडीए प्रार्थी करिसेंती भोट अपील कांग्रेस और आरजेडी को टारगेट करिसेंती पीएम कहिसेंती बिहार रे लंठन रो जुग शेष होईछि नीतीश को नेतृत्व रे बिहार अंधकार रु आलोक आड़ को अग्रसर होउछि गला 2-3 वर्ष मध्य बिहार रे द्रुत गति रे विकास होउछि आर्थिक स्थिति रे मध्य सुधार आसी तेणु पुणी थरे एनडीए को भोट दे नीतीश को मुख्यमंत्री करिबा पई अपील करिसेंती पीएम मोदी सासाराम परे गया रो नावादा एवं भागलपुर रो कहल गांव रे 2टी राली को करिवे संबोधन करिवे प्रधानमंत्री
ନିର୍ବାଚନୀ ସଭାବେଳେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଉପସ୍ଥିତ ରହିଥିଲେ। ସେପଟେ ନାବାଦାରେ ରାହୁଲ ଗାନ୍ଧି କରିଛନ୍ତି ପ୍ରଚାର। ଏଠାରେ ଏକ ନିର୍ବାଚନୀ ସଭାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀଙ୍କ ଉପରେ ବର୍ଷିଛନ୍ତି ରାହୁଲ। କହିଛନ୍ତି ବିହାର ବାସିନ୍ଦା ଏଥର ରାଜ୍ୟରେ ପରିବର୍ତ୍ତନ ଚାହୁଁଛନ୍ତି, ତେଣୁ ଏଥର ସରକାର ନିଶ୍ଚିତ ପରିବର୍ତ୍ତନ ହେବ। भाई बहनी लोगन, भारत के दिल बाटे बिहार, भारत के सम्मान बा बिहार, भारत के स्वाभिमान बा बिहार, भारत के संस्कार बा बिहार, आजादी के जयघोष बा बिहार, संपूर्ण क्रांति के शंखनाद बा बिहार, आत्मनिर्भर भारत के परचम बा बिहार। देश के सुरक्षा हो या देश के विकास, बिहार के लोगन सबसे आगे रहलन। नीतीश जी को एक काम नहीं करने देते थे, 10 साल बर्बाद कर दिए नीतीश जी के। बाद में 18 महीने क्या हुआ ये मुझे कहने की जरूरत नहीं है, आप भली भांति जानते हैं। इन 18 महीनों में परिवार ने क्या क्या किया, कैसे कैसे खेल किए, कौन सी बातें अखबारों में छाई रहती थी, कौन सी बातें टीवी वालों को भाती थी, ये बातें मुझे कहने की जरूरत नहीं है। बिहार और देश के लोगों से छिपा नहीं है। जब नीतीश जी इस खेल को बांप गए, ये समझ गए कि इन लोगों के साथ रहते हुए बिहार का भला तो छोड़िए, बिहार और 15 साल पीछे चला जाएगा तो उन्हें सत्ता छोड़ने का फैसला लेना पड़ा। साथियों, बिहार के लिए, बिहार के उज्जवल भविष्य के लिए हम फिर एक बार नीतीश जी के साथ आए। बिहार अब विकास की ओर तेजी से बढ़त बात है। अब बिहार के कोई बीमारू बेबस राज्य नहीं कह सकत। लालटेन के जमाना गईल, पिछले 6 सालन में बिजली के खपत 3 गुना बढ़ गईल बाटे। अब आपके हाथ में चाबी है, अब नरेंद्र मोदी जी के हाथ में, नीतीश जी के हाथ में चाबी नहीं, अब चाबी आपके हाथ में। जो निर्णय आप लोगे वो बिहार में होने जा रहा है और अब इनको हराना है। बिहार के लिए, बिहार की विकास की सरकार, बिहार के किसानों की, मजदूरों की सरकार अब बिहार में लानी है। मजदूरों के सामने सर झुकाते हैं, मगर जब समय आता है तो मदद नहीं करते। आप भूखे प्यासे मरे, आप हजारों किलोमीटर चले, नरेंद्र मोदी जी ने आपको ट्रेन नहीं दी। सच्चाई आपको पहचाननी पड़ेगी, क्योंकि जब आप सच्चाई पहचानोगे तभी ये देश और ये प्रदेश आगे बढ़ेगा। और मुझमें पूरा भरोसा है कि इस बार बिहार सच्चाई को पहचानने जा रहा है। इस बार बिहार नरेंद्र मोदी को, नीतीश कुमार को जवाब देने जा रहा है। सही जवाब इस बार मिलेगा नरेंद्र मोदी को।
ଏୟାର ଆମ୍ବୁଲାନ୍ସରେ ଭୁବନେଶ୍ୱରରୁ ହାଇଦ୍ରାବାଦ ଗଲେ ଫୁସ୍ଫୁସ୍ ସଂକ୍ରମିତ ରୋଗୀ। ଭୁବନେଶ୍ୱର ଏୟାର ଆମ୍ବୁଲାନ୍ସ ଯୋଗେ ରୋଗୀଙ୍କୁ ହାଇଦ୍ରାବାଦ ପଠାଯାଇଛି। ନୂଆପଲ୍ଲୀର ହେଲ୍ଥ ଭିଲେଜ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ରୋଗୀଙ୍କୁ ମାତ୍ର 7 ମିନିଟ୍ରେ ପହଞ୍ଚାଇ ଦିଆଯାଇଥିଲା ଭୁବନେଶ୍ୱର ଏୟାରପୋର୍ଟ। ଏଥିପାଇଁ ନୂଆପଲ୍ଲୀରୁ ଭୁବନେଶ୍ୱର ଏୟାରପୋର୍ଟ ଯାଏଁ ରାସ୍ତାକୁ କରାଯାଇଥିଲା ଗ୍ରୀନ୍ କରିଡର। ରୋଗୀ ଜଣକ ହେଲେ ପୁରୀ ବ୍ରହ୍ମଗିରି ଅଞ୍ଚଳର ଅଭୟ କୁମାର ଜେନା। ଅଭୟ କିଛିଦିନ ତଳେ କରୋନାରେ ଆକ୍ରାନ୍ତ ହେବା ପରେ ସୁସ୍ଥ ହୋଇଥିଲେ, କିନ୍ତୁ ପରେ ତାଙ୍କ ଫୁସ୍ଫୁସ୍ ସଂକ୍ରମଣ ହୋଇଥିଲା। ଏହାପରେ ହେଲ୍ଥ ଭିଲେଜ୍ ହସ୍ପିଟାଲରେ ଅଭୟଙ୍କଠାରେ କୃତ୍ରିମ ଫୁସ୍ଫୁସ୍ ପ୍ରତିରୋପଣ କରାଯାଇଥିଲା, କିନ୍ତୁ ଅବସ୍ଥା ଗୁରୁତର ହେବାରୁ ଅଭୟଙ୍କୁ ଅଧିକା ଚିକିତ୍ସା ପାଇଁ ଏୟାର ଆମ୍ବୁଲାନ୍ସ ଯୋଗେ ହାଇଦ୍ରାବାଦର କିମ୍ସ ହସ୍ପିଟାଲ ନିଆଯିବା ପାଇଁ ସ୍ଥିର କରାଯାଇଥିଲା। ଏଥିପାଇଁ ନୂଆପଲ୍ଲୀରୁ ଭୁବନେଶ୍ୱର ବିମାନବନ୍ଦର ଯାଏଁ ଗ୍ରୀନ୍ କରିଡର କରାଯାଇଥିଲା। ମାତ୍ର 7 ମିନିଟ୍ରେ ବିମାନବନ୍ଦରରେ ପହଞ୍ଚାଇ ଦିଆଯାଇଥିଲା ଆମ୍ବୁଲାନ୍ସ। ଏହି ପ୍ରତିରୋପଣ କାର୍ଯ୍ୟରେ ସହଯୋଗ ପାଇଁ ହାଇଦ୍ରାବାଦରୁ ଡାକ୍ତର ସମ୍ବିତ ସାହୁଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଉପସ୍ଥିତ ରହିଥିଲେ। We have the other outcomes. We initiated a support called ECMO. In this ECMO support, we keep an artificial lung. So till the lung recovers, no, this machine will support the patient. How is his condition? He is stable right now. Multi-organ failure, sir? No, abhi to multi-organ failure nahi, abhi to single organ failure hai. Chada ho sakta hai actually transplantation ke bhi. Transplantation karne ke liye pehle patient ka condition dekhna padta hai. Uska infection nahi hona hai. Aur condition bhi stable ho to transplantation kar sakta hai. Usse patient ko ram nijo sadu. ଆଉ ତାଙ୍କର ଭାରି ସିରିଏସ୍ ହେବାରୁ ମୁଁ ଆମେ ହାଇଦ୍ରାବାଦ ନେଇଯାଉଛୁ। ହାଇଦ୍ରାବାଦ ଟିମ୍ ଆସିଛନ୍ତି, 2 ଦିନ ହେଲା ଏଠି ଅଛନ୍ତି। ଚାରି 5 ଜଣ ଡକ୍ଟର ଥିଲେ, କାଲି 3 ଜଣ 2 ଜଣ ପଳେଇଲେ, ଆଉ 3 ଜଣ ଅଛନ୍ତି। ଏଇ ସକାଳେ ବି 2 ଜଣ ଆସିଲେ ହାଇଦ୍ରାବାଦରୁ, ସେ ସବୁ ନେଇକି ଯାଉଛନ୍ତି ତାଙ୍କୁ। ଏବେ 20 ଦିନ ହେଲାଣି ଏଠି। ସେ ମଝିରେ ସିରିଏସ୍ ହେଲା ପରେ ଆମେ ଆମରି ଡକ୍ଟରଙ୍କୁ ଇଏ ନେଲୁ ପଚାରିବାରୁ, ସେ ସହଯୋଗ କଲେ। କଥା ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଇଚ୍ଛା କରିଥିଲେ ଯେତେବେଳେ ଆମର ଏଇ ରାଜ୍ୟରେ ଯେତେବେଳେ ଟ୍ରାନ୍ସପ୍ଲାଣ୍ଟ ଆରମ୍ଭ ହେଲା, ଯେ ଅନ୍ୟ ସହରମାନଙ୍କରେ ଯେମିତି ପୋଲିସ ଗ୍ରୀନ୍ କରିଡର ବନ୍ଦୋବସ୍ତ କରୁଛି, ସେମିତି କମିଶନରେଟ୍ ପୋଲିସ କରୁ। ତେଣୁ ତାଙ୍କ ଯେଉଁ ନିର୍ଦ୍ଦେଶ ଥିଲା ତାକୁ ଆମେ କାର୍ଯ୍ୟକାରୀ କରିବା ଆରମ୍ଭ କରିଛୁ। ଏଇଟା ହେଉଛି 6ଷ୍ଠ କେସ୍। ଆଗରୁ 4ଟା କେସ୍ ଆମର ତ ଏଇ ଭିତରେ କୋଭିଡ ଭିତରେ ଗଲା ମାସ ଭିତରେ ଆମେ 4ଟା କରିସାରିଲେଣି, 4ଥର ଗ୍ରୀନ୍ କରିଡର। ଧୀରେ ଧୀରେ ଆମ ଅଫିସରମାନେ ଜାଣିବାକୁ ଆରମ୍ଭ କଲେଣି, ଏବଂ ଆମେ ଭାବୁଛୁ ଭବିଷ୍ୟତରେ ଯେତେବେଳେ ଜନସାଧାରଣ ମଧ୍ୟ ଟିକେ ସଚେତନ ହେବେ, ଏବଂ ଆମେ ଯେତେବେଳେ ଗ୍ରୀନ୍ କରିଡର କରୁଛୁ ତାକୁ ଟିକେ ଅଧିକା ସହଯୋଗ ମିଳିବ, ଆହୁରି ସମୟ ମଧ୍ୟ କମେଇ ଦେଇହେବ। କିନ୍ତୁ ଆମ୍ବୁଲାନ୍ସର ସ୍ପିଡ୍ର ଗୋଟେ ରେଷ୍ଟ୍ରିକ୍ସନ୍ ରହୁଛି। ଆମ୍ବୁଲାନ୍ସ ଆମେ ଆଉ ଟିକେ ଅଧିକା ସ୍ପିଡ୍ ନେଇପାରିବୁ। ସ୍ପିଡ୍ ଆଉ ମାନେ ବର୍ତ୍ତମାନ କେତେ ଆମ୍ବୁଲାନ୍ସ 80 କିଲୋମିଟର ବେଗରେ ଯାଉଛି, ଯେହେତୁ ଆମ୍ବୁଲାନ୍ସ 120 କିଲୋମିଟର ବେଗରେ ଯିବ ତାହେଲେ ମଧ୍ୟ ଆମେ ଆଡଜଷ୍ଟ କରିଯିବୁ। ତେଣୁ ବର୍ତ୍ତମାନ ଆମକୁ ଯେଉଁ ସେମାନେ ଡାକ୍ତରମାନେ କହିଥିଲେ 8-9 ମିନିଟ୍ ଭିତରେ ନେବା ପାଇଁ, ଆମେ 6 ମିନିଟ୍ 5 ସେକେଣ୍ଡରେ ପହଞ୍ଚିଛୁ। ଆମେ ତାକୁ 5.5 ମିନିଟ୍ ଯାଏ ବି ଆମେ ଆଣିପାରନ୍ତୁ, କିନ୍ତୁ ଏଇଟା ଗୋଟେ ଉଦ୍ୟମ ରହିବ ଯେ ଘଣ୍ଟେ ଭିତରେ ଆମେ କେମିତି ସାଙ୍ଗେ ସାଙ୍ଗେ କରିଡର କରିବା। କାରଣ 2 ପ୍ରକାର ପେସେଣ୍ଟକୁ ଏଇଟା ଦରକାର ପଡ଼େ। ଗୋଟେ ହେଲା ଟ୍ରାନ୍ସପ୍ଲାଣ୍ଟ ଯେତେବେଳେ ହେଉଛି, ଟ୍ରାନ୍ସପ୍ଲାଣ୍ଟ ଅର୍ଗାନଟା ଗୋଟେ ହସ୍ପିଟାଲରୁ ଆଉ ଗୋଟେ ହସ୍ପିଟାଲକୁ ଯିବନ୍ତି, କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଉଛି ବା ଅନ୍ୟ କୌଣସି ଟ୍ରାନ୍ସପ୍ଲାଣ୍ଟ ଧୀରେ ଧୀରେ ଓଡ଼ିଶାରେ ହେବାକୁ ଆରମ୍ଭ କରିବ, ସେଇଟା ଗୋଟେ। ଦ୍ୱିତୀୟ ହେଉଛି ଯେ ହୁଏତ ପେସେଣ୍ଟ କ୍ରିଟିକାଲ ଅଛନ୍ତି, ଗୋଟେ ଡାକ୍ତରଖାନାରୁ ଆଉ ଗୋଟେ ଡାକ୍ତରଖାନାକୁ ତାଙ୍କୁ ନେବାକୁ ପଡ଼ିବ। ସେ ଜାଗାରେ ଧରନ୍ତୁ ଡାକ୍ତରଖାନା କର୍ତ୍ତୃପକ୍ଷ ବା ରୋଗୀର ଆତ୍ମୀୟ ସ୍ୱଜନ ଆମକୁ ଅନୁରୋଧ କଲେ, ତାହେଲେ ଆମେ କେମିତି ସେ ରୋଗୀକୁ ନେଇପାରିବା, ଏଇଟା ଆମର ଟାର୍ଗେଟ୍। ତେଣୁ ଆମେ ଭାବୁଛେ ଯେ ଯେମିତି ଅନ୍ୟ ସହରମାନଙ୍କରେ ପୋଲିସ ଦକ୍ଷତାର ସହିତ କରିପାରୁଛି ଗ୍ରୀନ୍ କରିଡର, ଆମେ ମଧ୍ୟ ଭୁବନେଶ୍ୱରରେ ଓଡ଼ିଶାରେ ମଧ୍ୟ ତାକୁ କରିବାକୁ ଆରମ୍ଭ କରିଛୁ, ଏବଂ ସଫଳତାର ସହିତ ଆମେ ଭବିଷ୍ୟତରେ ମଧ୍ୟ କରିବୁ। ପରବର୍ତ୍ତୀ ଆସିବା, କାହିଁକି ଏ ସମୟରେ ପ୍ରତିବର୍ଷ ବଢ଼ୁଛି ପିଆଜ ଦର, ଏଥିରୁ ମୁକୁଳିବାକୁ କ'ଣ କିଛି ବାଟ ନାହିଁ? ଏପଟେ ରୋଷେଇ ଘରେ ଚଡ଼କ ପରେ ଚେତିଲେ ସରକାର, ଏବେ ପିଆଜ ଦର ଉପରେ ଲାଗିବ ଲଗାମ। ଏନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ଯୋଗାଣ ବିଭାଗ। ଯୋଗାଣ ବିଭାଗ ସଚିବ ଚିଠି ଲେଖି ଖୁଚୁରା ଏବଂ ପାଇକାରୀ ଦୋକାନରେ ନିୟମିତ ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ପିଆଜର ଦର ଉପରେ ସତର୍କ ଦୃଷ୍ଟି ରଖିବା ପାଇଁ କୁହାଯାଇଛି। ବଜାରରେ ପିଆଜ ଉପଲବ୍ଧ ରହିଛି କି ନାହିଁ ସେସବୁର ଯାଞ୍ଚ କରିବା ସହିତ ଉଚିତ ଦରରେ ଖାଉଟିଙ୍କୁ ପିଆଜ ଉପଲବ୍ଧ କରାଇବା ପାଇଁ ଚିଠି ଲେଖାଯାଇଛି। 10 ଦିନ ମଧ୍ୟରେ ପିଆଜ ଦର 2 ଗୁଣା ବୃଦ୍ଧି ପାଇବାକୁ ନେଇ ଖାଉଟିଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଦିଲ୍ଲୀରେ ପିଆଜ କିଲୋ 50 ଟଙ୍କା ରହିଥିବା ବେଳେ ଓଡ଼ିଶାରେ ପିଆଜ କିଲୋ 80 ଟଙ୍କା ଉପରେ ବିକ୍ରି କରାଯାଉଛି। ପିଆଜର ହଠାତ୍ ଏମିତି ଅହେତୁକ ଦର ବୃଦ୍ଧି ଉପରେ ଲଗାମ ଲଗାଇବାକୁ ଦାବି ହୋଇ ଆସୁଥିଲା। ଏପରିକି ଯୋଗାଣ ବିଭାଗର ନିଷ୍କ୍ରିୟତାକୁ ନେଇ ବି ଖାଉଟି ପ୍ରଶ୍ନ ଉଠାଇଥିଲେ। ପ୍ରବଳ ବର୍ଷା ଯୋଗୁଁ ପଞ୍ଜାବ, ପଶ୍ଚିମବଙ୍ଗ ଏବଂ ନାସିକରୁ ପିଆଜ ଆମଦାନୀ ହୋଇପାରୁନଥିବା ବ୍ୟବସାୟୀମାନେ କହୁଛନ୍ତି, କିନ୍ତୁ ଅସଲରେ ଜିଲ୍ଲାକୁ କେତେ ପିଆଜ ଆସୁଛି, କେତେ ଖୋଲା ବଜାରକୁ ଯାଉଛି ଆଉ କେତେ ଷ୍ଟକ୍ ରହୁଛି ତାର ହିସାବ ବିଭାଗ ରଖିପାରୁନାହିଁ। ମାର୍କେଟିଂ ଇଣ୍ଟେଲିଜେନ୍ସ ଇନ୍ସପେକ୍ଟର ନଥିବାରୁ ବିଗିଡ଼ି ଯାଇଛି ପିଆଜ ହିସାବ କିତାବ। ସେପଟେ ତେଲେଙ୍ଗାନା ଏବଂ ମହାରାଷ୍ଟ୍ରରେ 100ରୁ 120 ଟଙ୍କାରେ ବିକ୍ରି ହେଉଛି ପିଆଜ। ଯଦି 40 ଟଙ୍କାରେ କିଣୁଥିଲୁ, ବର୍ତ୍ତମାନ ସେଇଟା ଡବଲ୍ ହେଲାଣି, 80 ଟଙ୍କା ହେଲାଣି, ନିହାତି ଆମକୁ ଟିକେ ବାଧୁଛି।
ହେଲା, କିନ୍ତୁ କ'ଣ କରିବୁ, ଖାଇବା ପାଇଁ ତ ପଡ଼ିବ। ଯାହା ଟିକେ ଯାହା ଯେଉଁ ଜାଗାରେ ଦୁଇ କେଜି ନେବା କଥା ଗୋଟେ କେଜି ନେଇକି ଚଳଉଛୁ। ଆଳୁ ପିଆଜ ଏଇଟା ଗୋଟେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଘରେ ପରିବା ନଥାଉ, ଆଳୁ ପିଆଜ ତ ନିହାତି ରହିବା ଦରକାର। କିନ୍ତୁ ବର୍ତ୍ତମାନ କମ୍ କମ୍ରେ ଚଳଉଛୁ, ଆଉ କ'ଣ କରିବୁ, ବଜେଟ୍କୁ ଦେଖିକି। ଆଉ ପିଆଜ ତ 80 ଟଙ୍କା କହୁଛନ୍ତି, ନେବାକୁ ଇଚ୍ଛା ହେଉନି। ଏତେ ଟଙ୍କା ପିଆଜ ତ 80 ଟଙ୍କା ନେଇଯିବୁ, ଆଉ ପୁଣି ଅନ୍ୟ ପରିବା କ'ଣ ନେବୁ, ଆଉ କ'ଣ କରିବୁ ଭାବିକି ତ ମୁଣ୍ଡରେ ଚିନ୍ତା ହେଇଯାଉଛି। ରେଟ୍ ଆଜ୍ଞା, ସେ ମହାଜନ କହୁଛି ବମ୍ବେ ନା ଯେଉଁଠି ନାସି ବର୍ଷା ହେଇଛି, ସେ ପିଆଜ ଓଦା ହେଇଯାଇଛି, ପିଆଜ ବର୍ତ୍ତମାନ ସେ ପୁରୁଣା ପିଆଜ ରେଟ୍ ଅଧିକ ଅଛି ବୋଲି ମହାଜନ କହିବା କଥା। 80 ଟଙ୍କା ବିକାଉଛି, ସଡ଼ା ଭରୁଛି, ସଡ଼ା ଭରୁଛି 5-10 କିଲୋ। 65 କିଣିଲେ ବି 5 କିଲୋ ସଡ଼ା ଭରିଲେ ଆମକୁ 70-72 ପଡ଼ିଯିବ, 80 ଟଙ୍କା ବିକ୍ରି ହେଉଛି। ବହୁତ ଟେନସନ୍ ଆଜ୍ଞା, ଆଜ୍ଞା ତ ଡବଲ୍ ହେଇଗଲାଣି, ଆଉ ତେଣୁ ଯାହା ହେଲେ ବି ଆମକୁ ତ ନେବାର ଅଛି, ଖାଇବାର ଅଛି, ତେଣୁ ଆଉ ତା'ପରେ କମ୍ପ୍ରମାଇଜ୍ କରିବାର ନାହିଁ, କିନ୍ତୁ ପଇସା ଅଧିକା ଖର୍ଚ୍ଚ ହେଉଛି ଆଉ। ତ ପିଆଜର ଦର ବୃଦ୍ଧି ହେବାର ମୁଖ୍ୟ କାରଣ ହେଉଛି ବର୍ତ୍ତମାନ ସମୟରେ ଆପଣଙ୍କର ନାସେ ଇଏ ଟାଡ଼ାପଲିଗୁଡ଼ମ ଆଉ ବାଙ୍ଗାଲୋରରେ ନୂଆ ପିଆଜ ବାହାରିବା କଥା, ସେଇଟା ଯେହେତୁ ବର୍ଷା ଅତ୍ୟଧିକ ହେଲା ଏବଂ ପଚିଗଲା ସବୁ ପିଆଜ, ତେଣୁ ସେଠାରୁ ପିଆଜ ନ ଆସିବା ଯୋଗୁଁ ଏବଂ ନାସିକ ଉପରେ ସାରା ଭାରତର ଚାହିଦା ନିର୍ଭର କରିବାରୁ ସେଠି ନାସିକର ରେଟ୍ ଅନୁସାରେ ଏଠିକା ରେଟ୍ ହେଉଛି। ଓଡ଼ିଶାରେ ଲୋକେ ସାଧାରଣ ଜନତାଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ଆଉ 80-90 ଟଙ୍କା 100 ଟଙ୍କା ଦେଇକରି ପିଆଜ କିଣିବା ପାଇଁ ପଡ଼ୁଛି। ରାଜ୍ୟ ସରକାର ଚାଷୀଙ୍କୁ ପ୍ରୋତ୍ସାହିତ କରିବା ପାଇଁକି କୌଣସି ବ୍ୟବସ୍ଥା କରିନାହାନ୍ତି, ଭିତ୍ତିଭୂମିଟା ଠିକ୍ ଭାବରେ ସ୍ଥାପନ ବି କରିନାହାନ୍ତି, ମାର୍କେଟିଂ ଲିଙ୍କେଜ୍ କରିନାହାନ୍ତି, ବିହନ ଯୋଗାଇଦେବାର ବ୍ୟବସ୍ଥା କରିନାହାନ୍ତି, ଋଣ ନାହିଁ, ପାଣି ନାହିଁ, ଜମିର ବି ଠିକ୍। ଏବେ ଯାଏଁକେ ବି ଚାଷୀମାନଙ୍କର ଯେଉଁ ବିଭିନ୍ନ ବର୍ଗ ରହିଛି, ତାଙ୍କୁ ଚାଷୀମାନଙ୍କର ତାଙ୍କର କ୍ୟାଟେଗରାଇଜ୍ କରିବା, ତାଙ୍କର ରେଜିଷ୍ଟ୍ରେସନ୍, ଇଏ ସବୁରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ଭୟଙ୍କର ପରିସ୍ଥିତି। ଆଜି ମୁଁ ନିଜେ ପିଆଜ କିଣିଛି 72-80 ଟଙ୍କା, ବାଇଗଣ 60 ଟଙ୍କା, ଭେଣ୍ଡି 60 ଟଙ୍କା, ଆଳୁ 40 ଟଙ୍କା, ଡାଲି 150 ଟଙ୍କା। ଅନ୍ୟ ଖବରକୁ ଆସିବା, ଆଜି ମାଆଙ୍କର ମହାସପ୍ତମୀ ପୂଜା। କୋଭିଡ୍ କଟକଣା ଲାଗିଥିବାରୁ ବିଭିନ୍ନ ପୂଜା ମଣ୍ଡପରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ବିନା ଭକ୍ତରେ ହେଉଛି ମାଆଙ୍କ ଆରାଧନା। ପୂଜକ ଏବଂ କର୍ମକର୍ତ୍ତାଙ୍କୁ ମିଶାଇ ମାତ୍ର 7 ଜଣଙ୍କ ଉପସ୍ଥିତିରେ ପୂଜା ହେଉଛି। ପୂଜା ମଣ୍ଡପରେ ବିରାଜମାନ ଅଛନ୍ତି ଦଶଭୁଜା ମା' ଦୁର୍ଗା। ଆଜି ସପ୍ତମୀ ପୂଜା ସହିତ ଜୀବନ୍ୟାସ ପାଇଛନ୍ତି ମାଆଙ୍କର ଏହି ମୃଣ୍ମୟୀ ମୂର୍ତ୍ତି। କଟକର କେବଳ 9 ମଣ୍ଡପକୁ ବାଦ୍ ଦେଲେ କଟକ ସହରର ସମସ୍ତ ମଣ୍ଡପ ରାଜ୍ୟ ସରକାରଙ୍କ ଗାଇଡ୍ଲାଇନ୍ ମୁତାବକ 4 ଫୁଟ ଉଚ୍ଚତା ବିଶିଷ୍ଟ ମୂର୍ତ୍ତି ନିର୍ମାଣ କରିଛନ୍ତି, କିନ୍ତୁ ପୋତାପୋଖରୀ ପୂଜା ମଣ୍ଡପରେ ସବୁଠାରୁ ସାନ ମୂର୍ତ୍ତି ପୂଜା ପାଉଛନ୍ତି। ମାଆଙ୍କର ଏହି ମୂର୍ତ୍ତିର ଉଚ୍ଚତା ମାତ୍ର 1.5 ଫୁଟ। ଅନ୍ୟପଟେ ଆଜି ବିଭିନ୍ନ ଶକ୍ତିପୀଠରେ ମହାଷ୍ଟମୀ ପୂଜା ହେଉଛି। ତେବେ ଜାରି ରହିଛି ପୂଜା ମାହୋଲ, କିନ୍ତୁ ବିନା ଭକ୍ତରେ ମା' ଦୁର୍ଗା ଏଥର ପୂଜା ପାଉଛନ୍ତି ଏବଂ ଭକ୍ତଙ୍କୁ ବାରଣ କରାଯାଇଛି ମାଆଙ୍କର ସିଧାସଳଖ ଦର୍ଶନ ପାଇଁ। ତେବେ ଢେଙ୍କାନାଳରେ ପରିବେଶ କ'ଣ ଅଛି ଜାଣିବା, ଆମ ସହିତ ଯୋଡ଼ିଛନ୍ତି ଆମ ଢେଙ୍କାନାଳ ରିପୋର୍ଟର କାଞ୍ଚନ ବଜାର ପୂଜା ମଣ୍ଡପରେ ଅଛନ୍ତି ଆଶିଷ ରଞ୍ଜନ ଶତପଥୀ। ଆଶିଷ, ବର୍ତ୍ତମାନ ପରିବେଶ କ'ଣ ଅଛି, ପୂଜାରୁ ଅପଡେଟ୍ କ'ଣ ଆସୁଛି? ନିହାତି ଭାବରେ ଦେଖନ୍ତୁ ବିଭୁରଞ୍ଜନ, ଢେଙ୍କାନାଳ କଥା ଯଦି କହିବା ଏବଂ ସ୍ଥିତି କଥା କହିବା, ମା' ଦୁର୍ଗାଙ୍କର ପୂଜା ଚାଲିଛି। କିଛି କିଛି ପୂଜା ମଣ୍ଡପରେ ପ୍ରତିପଦାରେ ପୂଜା ଆରମ୍ଭ ହୋଇଥିବା ବେଳେ ଆଉ କିଛି ପୂଜା ମଣ୍ଡପରେ ସପ୍ତମୀରୁ ପୂଜା ଆରମ୍ଭ ହୋଇଛି, ଅର୍ଥାତ୍ ଆଜିଠାରୁ। ଯେହେତୁ COVID-19 ନିୟମକୁ ଯେଉଁଭଳି ଭାବରେ ସରକାର ଏବଂ SRC ପକ୍ଷରୁ ଜାରି ହୋଇଥିଲା, ମାତ୍ର 7 ଜଣ ପୂଜା କର୍ମକର୍ତ୍ତାଙ୍କୁ ନେଇ ଜାରି ରହିବ ପୂଜା, ତ ସେଥିପାଇଁ ଯେଉଁ ସବୁ ଜାଗାରେ ଢେଙ୍କାନାଳରେ ପୂଜା ଚାଲୁଛି ମାଆଙ୍କର, ସେସବୁ ଜାଗାରେ ଆମେ ଦେଖିବାକୁ ପାଉଛୁ ଯେ COVID-19 ଯାହା ଯାହା ରହିଛି ଗାଇଡ଼ଲାଇନ୍, ମାତ୍ର 7 ଜଣ ପୂଜା ମଣ୍ଡପର କର୍ମକର୍ତ୍ତା ଏବଂ ପୂଜକ ସମସ୍ତ ମିଶାଇ 7 ଜଣ ପୂଜା ମଣ୍ଡପ ଭିତରେ ରହିଛନ୍ତି, ଏବଂ ଯେଉଁ ଯେଉଁ ଜାଗାରେ ପୂଜା ମଣ୍ଡପ ରହିଛି ସେଠି ପୋଲିସ ତରଫରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଯେହେତୁ ଦର୍ଶକଙ୍କୁ ମନା ରହିଛି, ତ ସେଥିପାଇଁ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି ଯେ କିଭଳି ନିୟମକାନୁନ ସବୁ ଠିକ୍ଠାକ୍ ରହିବ। ଆମ ସହିତ ପୂଜା ମଣ୍ଡପର ଅଛନ୍ତି କାଞ୍ଚନ ବଜାର ପୂଜା ମଣ୍ଡପର କର୍ମକର୍ତ୍ତା, ପ୍ରଥମେ ଆମେ କଥା ହେବା। ଆଜ୍ଞା, COVID-19 ଯେଉଁ ଗାଇଡ଼ଲାଇନ୍ ଜାରି ହୋଇଛି ତାକୁ କିଭଳି ପାଳନ କରି ବର୍ତ୍ତମାନ ଆଜି ଯେହେତୁ ସପ୍ତମୀ ପୂଜା ଚାଲିଛି ସବୁ ମଣ୍ଡପରେ ତାହା କରାଯାଉଛି? ଏହି ମହାବିପତ୍ତି ସମୟରେ ସରକାର ଜାରି କରିଥିବା ସମସ୍ତ ଗାଇଡ଼ଲାଇନ୍କୁ ପାଳନ କରି କାଞ୍ଚନ ବଜାର ପୂଜା ମଣ୍ଡପରେ 54 ବର୍ଷ ଧରି ଯେଉଁ ପୂଜା ପାଳିତ ହେଉଥିଲା ଆଜି ତା'ର 54 ବର୍ଷ, ଏବଂ ଏହି ଯେଉଁ ପୂଜା ହେଉଛି ଏହା ବ୍ୟତିକ୍ରମର ବର୍ଷରେ ହେଉଛି, ତେଣୁ ଏହି ବ୍ୟତିକ୍ରମରେ
କୋଭିଡ୍ କଟକଣାର ସମସ୍ତ ନିୟମ ପାଳନ କରି ଆମେ ପୂଜା କରୁଛୁ, ମାଙ୍କର ଆବାହନ କରିଛୁ। ଆଜି ପବିତ୍ର ସପ୍ତମୀ, ଦଶହରା ଯାଏଁ ପୂଜା ଜାରି ରହିବ। କିନ୍ତୁ ଆପଣ ଦେଖିବେ କୌଣସି ପ୍ରକାର ଗାଇଡ଼ଲାଇନ୍କୁ ଆମର ଡେଭିଏସନ୍ କରିବାର ପ୍ରଶ୍ନ ଉଠୁନି। ସମସ୍ତ ନିୟମାବଳୀ ଭିତରେ ଆମେ ମାଙ୍କୁ ଆବାହନ କରିଛୁ ଏବଂ ବିସର୍ଜନ କରିବୁ ମଧ୍ୟ। ନିହାତି ଭାବରେ ଆମ ସହିତ ପୂଜକ ମଧ୍ୟ ଅଛନ୍ତି ବିଭୁ, ଆମେ କଥା ହେବା। ନନା, ଆଜି ହେଉଛି ମାଙ୍କର ମହାସପ୍ତମୀ ପୂଜା, ଶକ୍ତିପୀଠମାନଙ୍କରେ ଆଜି ଅଷ୍ଟମୀ ପୂଜା ଚାଲିଛି ଏବଂ ମଣ୍ଡପମାନଙ୍କରେ ସପ୍ତମୀ ପୂଜା। ତ କାଞ୍ଚନ ବଜାର ପୂଜା ମଣ୍ଡପରେ ଆଜି ସପ୍ତମୀ ଯେହେତୁ ରହିଛି, କ'ଣ କ'ଣ ବିଧି ମୁତାବକ ପୂଜା ସବୁ ସରିଛି ଏବଂ ବର୍ତ୍ତମାନ ସନ୍ଧ୍ୟା କାଳ ହେଲାଣି, ବର୍ତ୍ତମାନ କିଭଳି କାମ ଆଉ କ'ଣ କ'ଣ ବାକି ରହିଛି ବିଧି କାମ? ଆଜ୍ଞା, ଦେଖନ୍ତୁ, କାଞ୍ଚନ ବଜାରରେ ଏ ଯେଉଁ ଦୁର୍ଗା ପୂଜା ପ୍ରତିଷ୍ଠାନ, ଇଏ ହେଉଛି ସର୍ବପୁରାତନ ଢେଙ୍କାନାଳର, ଇଏ ହେଉଛି ସର୍ବପୁରାତନ ପ୍ରତିଷ୍ଠାନ ବା ଦୁର୍ଗା ପୂଜା ମଣ୍ଡପ। ସ୍ୱର୍ଗତ ଯୋଗୀନ୍ଦ୍ରନାଥ ସେନଙ୍କ ଦ୍ୱାରା ପ୍ରତିଷ୍ଠିତ ଏ ସାର୍ବଜନୀନ ଦୁର୍ଗା ପୂଜା ପ୍ରତିଷ୍ଠାନରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସପ୍ତମୀ ଠାରୁ ଦଶମୀ ପର୍ଯ୍ୟନ୍ତ ମାଙ୍କୁ ପୂଜା ଦିଅନ୍ତି। ବିଲକୁଲ ଆଶିଷ, ପରମ୍ପରା ଅନୁସାରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି, କିନ୍ତୁ ଭକ୍ତ ନାହାନ୍ତି ବା ଭକ୍ତ ଶୂନ୍ୟ ହୋଇଉଠିଛି ମଣ୍ଡପ, ଏବଂ କେବଳ 6-7 ଜଣ କର୍ମକର୍ତ୍ତାଙ୍କ ମଧ୍ୟରେ ହିଁ ପୂଜା ସମ୍ପାଦନ ହେଉଛି। ସେପଟେ ନବେଶ ଅଛନ୍ତି କଟକର ଯୋବ୍ରା ପୂଜା ମଣ୍ଡପରେ, ତାଙ୍କଠାରୁ ମଧ୍ୟ ଆମେ କଟକର ପରିବେଶ ସମ୍ପର୍କରେ ଅଧିକ ସୂଚନା ନେବା। ନବେଶ, ଯୋବ୍ରା ପୂଜା ମଣ୍ଡପରେ ବର୍ତ୍ତମାନ ପରିବେଶ କ'ଣ ଏବଂ ନୀତିକାନ୍ତି କିଭଳି ସମ୍ପାଦନ ହେଉଛି? ଲୋକଙ୍କ ମଧ୍ୟରେ ସେ ଉତ୍ସାହ ନାହିଁ ସତ, କିନ୍ତୁ ପରମ୍ପରାକୁ ବଜାୟ ରଖିବା ପାଇଁ ଏ ତ ଗୋଟେ ପ୍ରକାର ସମୟର ଆହ୍ୱାନ। ପ୍ରଥମେ ପରିବେଶ କଥା ପ୍ରଭୁ କହିବା, ତେବେ ପୁରା ଖାଁ ଖାଁ ରହିଛି ପରିବେଶ। ତେବେ ମାଙ୍କର ପୂଜା ରୀତିନୀତି ଆଜି ଶେଷ ହୋଇଯାଇଛି ଏବଂ ସପ୍ତମୀ ବିହିତ ଯାହା ପୂଜା ଥିଲା ତାହା ଶେଷ ହୋଇଯାଇଛି। ଆସନ୍ତାକାଲି ମହାଷ୍ଟମୀ ଅଛି ଏବଂ ମହାଷ୍ଟମୀ ପାଇଁ ପ୍ରସ୍ତୁତି ସକାଳୁ କରାଯିବ, କାରଣ ଭୋରୁ ଭୋରୁ ମହାଷ୍ଟମୀର ପୂଜାବିଧି ରହିଛି। ପୂଜକ ଅଛନ୍ତି ପୂଜା ମଣ୍ଡପରେ ଆଲୋଚନା କରିବା, ନନା ଆଜିର ପୂଜା କେତେବେଳେ ସରିଲା ଏବଂ ଆସନ୍ତାକାଲି ସକାଳୁ ପାଇଁ କେତେ ପ୍ରସ୍ତୁତ ଅଛନ୍ତି ଆପଣ? ହଁ, ଆମେ କାଲି ସକାଳ ପାଇଁ ପୁରା ପ୍ରସ୍ତୁତ ଅଛୁ। ଆଜି ସକାଳୁ ବିଲ ଆଦିବାସ କର୍ମ ହୋଇଗଲା, ତାପରେ ମାଆଙ୍କର ନବପତ୍ରିକା ପ୍ରବେଶ ହେଲା, ଠାକୁରଙ୍କର ପୂଜାପୂଜି ହେଲା, ଚଣ୍ଡୀପାଠ ହୋମ ସମାପନ ହୋଇ ବଳି ପଇଲା ଶେଷରେ କାଲି ସକାଳ ଭୋର 5-8 ଭିତରେ ସନ୍ଧି ପୂଜା କାର୍ଯ୍ୟ। ସନ୍ଧି ପୂଜାରେ ମଧ୍ୟ ବଳିଦାନର କାର୍ଯ୍ୟକ୍ରମ? କାଲି ସନ୍ଧି ପୂଜାରେ ବଳିଦାନର କାର୍ଯ୍ୟକ୍ରମ, କୁଷ୍ମାଣ୍ଡ ବା ପାଣି କଖାରେ ବଳି। ଆଜ୍ଞା, ଧନ୍ୟବାଦ। ଶୁଣୁଥିଲେ ପୂଜକଙ୍କ ପ୍ରତିକ୍ରିୟା। ଯଦି ପୁଣି ଥରେ ମାଆଙ୍କ ମୂର୍ତ୍ତି ଦେଖିବାକୁ ଚାହିଁବି, ଇଏ ହେଉଛି କଟକ ଯୋବ୍ରାର ଯୋବ୍ରା ପୂଜା ମଣ୍ଡପର ମାଆଙ୍କ ମୃଣ୍ମୟୀ ମୂର୍ତ୍ତି ଏବଂ ବହୁତ ବଡ଼ ମୂର୍ତ୍ତି ଏଠି ବାସ୍ତବିକ ହୋଇଥାଏ ବିଭୁରଞ୍ଜନ, ପାଖାପାଖି 8.5 ଫୁଟ ଉଚ୍ଚରେ, କିନ୍ତୁ ଚଳିତ ବର୍ଷ କରୋନା କଟକଣା ପାଇଁ ସାନ ମୂର୍ତ୍ତି ତିଆରି କରାଯାଇଛି। ଚାନ୍ଦିର ଆଭୂଷଣ ମାଆଙ୍କୁ ଲାଗି କରାଯାଏ, ମେଢ଼ କିନ୍ତୁ ଜରି ଥାଏ, ଅର୍ଥାତ୍ ସେହି ଜରି ମେଢ଼ ବ୍ୟବହାର ହୋଇଛି, କିନ୍ତୁ ଚାନ୍ଦିର ଆଭୂଷଣ ଜାଗାରେ ମାଆଙ୍କୁ କାଗଜ ଏବଂ ସୋଲ ତିଆରି ଆଭୂଷଣ ପିନ୍ଧାଯାଇଛି। ତେବେ ନିହାତି ଏବେ କଟକ ସହରରେ ବର୍ତ୍ତମାନ କୌଣସି ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କୁ ଦେଖିବାକୁ ମିଳୁନାହିଁ ବା ସେମାନଙ୍କୁ ତ ଅନୁମତି ନାହିଁ, ତେଣୁ ପୂଜା ମଣ୍ଡପ ବାହାରେ ମଧ୍ୟ ପୋଲିସର ଯେହେତୁ ରହୁଛି ସୁରକ୍ଷା ବ୍ୟବସ୍ଥା, ତେଣୁ କୋଭିଡ୍ କଟକଣା ଭିତରେ ପୂଜା କରିବା ପାଇଁ ଯେହେତୁ ପୂଜା ମଣ୍ଡପ ଗୁଡ଼ିକ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ତେଣୁ କୌଣସି ପ୍ରକାର ଅବହେଳା ସେମାନେ ମଧ୍ୟ ନିଜ ତରଫରୁ କରୁନାହାନ୍ତି, ଯାହାଫଳରେ କି କୌଣସି ପ୍ରକାର ଭିଡ଼ ପୂଜା ମଣ୍ଡପରେ ଆମେ କହିବା ଚଳିତ ବର୍ଷର ଦଶହରାରେ ଦେଖିବାକୁ ମିଳୁନାହିଁ। ବିଭୁରଞ୍ଜନ, ଓକେ, ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଢେଙ୍କାନାଳର ଏକ ପୂଜା ମଣ୍ଡପରୁ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଆଶିଷ। ସେହିଭଳି କଟକ ଯୋବ୍ରା ପୂଜା ମଣ୍ଡପରେ ପରିବେଶ କିଭଳି ଅଛି, ମାଙ୍କର ମୃଣ୍ମୟୀ ମୂର୍ତ୍ତି କିଭଳି ରହିଛି, କିଭଳି ଭାବରେ ପୂଜାର୍ଚ୍ଚନା ନୀତିକାନ୍ତି ସମ୍ପାଦନ ହେଉଛି, ସେ ସମ୍ପର୍କରେ ନଭେଶ ମହାନ୍ତି ମଧ୍ୟ ଅଧିକ ସୂଚନା ଦେଉଥିଲେ। ଜାରି ରହିଛି ମାଙ୍କର ପୂଜାର୍ଚ୍ଚନା, କିନ୍ତୁ ବିନା ଭକ୍ତ ବା ବିନା ଶ୍ରଦ୍ଧାଳୁରେ ଏଥର ପୂଜା ସମ୍ପାଦନ ହେଉଛି, ଯାହା କେବେ ମଧ୍ୟ ହୋଇନଥିଲା। ଆମ ପହଞ୍ଚ ଆପଣଙ୍କ ଶକ୍ତି, ଏଣିକି News18 Odia ଦେଖିବା ପାଇଁ ଲଗନ୍ କରନ୍ତୁ ଆମ ୱେବସାଇଟ୍ News18 Odia, ଆମ ଫେସବୁକ୍ ପେଜ୍ /News18 Odia, ଆମ ଟ୍ୱିଟର ହ୍ୟାଣ୍ଡେଲ @News18 Odia ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ /News18 Odia। ଟପ୍ 5 କୁ ୱେଟ୍ ରଖିବା। ନମସ୍କାର।